नमिता मैडम निश्चिंत खुशी हे, सीताराम सर निश्चिंत खुशी हे, तुमको शुणिले तुम गीत बहुत भल लगे मत पखापाखि तुम दिजन भयस एकदम प्राय सामान मु बहुत एंजय कली। ऑल द वेरी बेस्ट बोथ ऑफ यू। कृष्णा ओ कृष्णा प्रिया ना रे भी तृष्णा कृष्णा बा जोड़ी भी आपण उभयंकर जोड़ी परफॉर्मेंस बा ड्यूट परफॉर्मेंस सरी जाइछि आउ ए राउंड परे परे हमें सीधा सड़क सेमीफाइनल किंतु आपण को परफॉर्मेंस केमिति हेइछि जानिबा आरंभ करिबा पंचानन सर आपनठु आरंभ करिबा कोन कहिबे उभयंकर परफॉर्मेंस को नेकी ये होचंती तृष्णा ये होचंती कृष्णा प्रिया तृष्णा थैंक यू भल गाउछ आउ टिके चेष्टा जारी रहिबा दरकार भॉइस टिके ओपन आउरी ओपन सुर कथा कहिबे प्रसाद सारे मन्नत सारे गीता आपा मु एतिकी जानुछि तमे जने भल कंठशिल्पी हेइ परिबा आगामी दिन रे थैंक यू सर
ବାକି ରହିଲେ କୃଷ୍ଣା, ଏକଦମ ସରଳ, ନମ୍ର, ଭଦ୍ର ଗାଉଛନ୍ତି ଚୁପଚାପ ସେଇଠି, ସେ ଜଷ୍ଟ କାଲି ହଲୁଛନ୍ତି, ବହୁତ ବଢ଼ିଆ ମାନେ ଗାଉଛ। ଏବଂ ମୋତେ ତ ମୁଁ ମୋତେ ଭାରି ଖୁସି ଲାଗୁ, ତୁମେ ଯେତେବେଳେ ଆସୁଛ ତୁ ଗାଇ ଦେଉଛ ଭାରି ଏକଦମ ପୁରା ସାବଲୀଳ ଭାବରେ, ଶବ୍ଦ ଗୁଡ଼ିକୁ ଟିକ୍ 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 କରି ଛାଡ଼ି ଦେଉଛ। ଏଇଟା ହେଉଛି ଟ୍ରିକ୍ସ, ସିମ୍ପଲ, ଏତେ ହଡ଼ବଡ଼ ହେବା ଦରକାର ନାହିଁ, ଏତେ ନାହିଁ, ନକାରାତ୍ମକ ଭାବନା କେବେ ଆଣିବନି, ସବୁବେଳେ ବି ପଜିଟିଭ। ହଁ, ଆଇ କ୍ୟାନ୍ ସିଂ, ଏଇଟା ରହିବା ଦରକାର, ମୁଁ କରିପାରିବି, ଆଇ କ୍ୟାନ୍ ଡୁ, ସବୁ କରିପାରିବି, ମୋ ଭିତରେ ଅଛି, ବାସ୍ ଖାଲି ସାଧନା ଅବ୍ୟାହତ ରହିବା ଦରକାର। କାରଣ ଆଗ ପାଦ ଯେଉଁ ଅଛି ଡିକେଆର। ବହୁତ ବହୁତ ଧନ୍ୟବାଦ ସାର୍। ପ୍ରଶାନ୍ତ ପାଢ଼ୀ ସାର୍ କ'ଣ କହିବେ ତ୍ରିଷ୍ଣା ଓ କୃଷ୍ଣା ଉଭୟଙ୍କର ପରଫର୍ମାନ୍ସ? ମୁଁ ଆଜି ଦୁଇ ଜଣଙ୍କ ପାଇଁ ବଢ଼ିଆ କଥା ଗୋଟେ କହିବି, ତ୍ରିଷ୍ଣା ଆଉ କୃଷ୍ଣା, କୃଷ୍ଣା ଆଉ ତ୍ରିଷ୍ଣା, ଦୁଇ ଜଣଙ୍କ ଗାୟନ ଶୈଳୀରେ ଆଜି ଥିଲା ଭାବ ସମର୍ପଣର ବାସ୍ନା, ଯେଉଁଥିପାଇଁ ବୋଧେ ମୁଁ ଟିକେ ହେଇଗଲି ଆନମନା। ଦୁଇ ଜଣଙ୍କର ଗାୟକ ମୋତେ ବହୁତ ଭଲ ଲାଗିଲା, ଗାଇବା ଷ୍ଟାଇଲ ଭଲ ଲାଗିଲା, ଉଭୟଙ୍କର ଷ୍ଟେଜ୍ ପ୍ରେଜେଣ୍ଟେସନ୍ ବହୁତ ବଢ଼ିଆ ଷ୍ଟାଇଲ ଥିଲା। ଅନ୍ତରରେ ପ୍ରତିଯୋଗିତା ଅଛି କିନ୍ତୁ ସାବଲୀଳତା, ଦୁଇ ଜଣ ମିଶିକିରି ପ୍ରେଜେଣ୍ଟ କରୁଛନ୍ତି, ସେଇଥିପାଇଁ ବହୁତ ଭଲ ଲାଗିଲା ଦୁଇ ଜଣଙ୍କର ଗାୟନ ଶୈଳୀ। ଆଉ ଦୁଇ ଜଣଙ୍କ ମୁଁ ନିଶ୍ଚିତ ଭାବରେ ମୋର ଶୁଭକାମନା ଦେବି ଯେ ଆଉ ସେ ଶିଉଳିକୁ ସେମାନେ ଡେଇଁବା ପାଇଁ ପ୍ରସ୍ତୁତ ହୋଇଗଲେଣି। ମୁଁ ଯାହା ଭାବୁଛି ଦୁଇ ଜଣ ଯାକ ବହୁତ କ୍ୟାପେବୁଲ୍ ହୋଇଗଲେଣି ଯେ ଟୁ ଫେସ୍ ଦି ନେକ୍ସଟ ଷ୍ଟେପ୍, ଏମାନେ ବର୍ତ୍ତମାନ ପହଞ୍ଚିଗଲେଣି ସେଇ ଲେଭେଲ୍ରେ, ତେଣୁ ଆଉ କିଛି କହିବାର ନାହିଁ। ୟୋର୍ ପରଫର୍ମାନ୍ସ ଇଜ୍ ଭେରି ନାଇସ୍, ଭେରି ନାଇସ୍। ଭେରି ଗୁଡ଼, ବହୁତ ବହୁତ ଧନ୍ୟବାଦ ସାର୍, ୟୋର୍ ପରଫର୍ମାନ୍ସ ଇଜ୍ ଭେରି ନାଇସ୍। ମନ୍ମଥ ସାର୍, ଆପଣଙ୍କ ସୃଷ୍ଟି, ଆପଣଙ୍କ କମ୍ପୋଜିସନ୍ ବହୁତ ସୁନ୍ଦର କମ୍ପୋଜିସନ୍, କ'ଣ କହିବେ ଉଭୟଙ୍କର ପରଫର୍ମାନ୍ସକୁ ନେଇକି ବି? ଆଜିର ପରଫର୍ମାନ୍ସ କୃଷ୍ଣା ଆଉ ତ୍ରିଷ୍ଣା, କୃଷ୍ଣା ତ୍ରିଷ୍ଣା, ନା ତ ଦୁଇ ଭଉଣୀ ଭଳିଆ, ଆଉ ଦୁଇ ଭଉଣୀ ଭଳିଆ ଗାଇଲେ। ଖାଲି କୃଷ୍ଣା ଆଉ ତ୍ରିଷ୍ଣାର ଏତିକି କଥା, ତ୍ରିଷ୍ଣା କଣ୍ଠରେ ଟିକେ ଅଲଗା ମେଲୋଡ଼ି, କୃଷ୍ଣାର ଟିକେ ଅଲଗା ମେଲୋଡ଼ି, ଦୁଇ ଜଣଙ୍କର ଟିମ୍ବରରେ ଟିକେ ଡିଫରେନ୍ସ ଅଛି, କିନ୍ତୁ ଯେତେବେଳେ ଯୁଗଳବନ୍ଦୀ ହେଉଛି ପୁରା ମିଶିଯାଉଛି। ସୋଲୋ ସୋଲୋ ଆସିଲା ବେଳେ ଟିକେ ତ୍ରିଷ୍ଣାର ଟିକେ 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 ନାଜାଲ, ଯେଉଁଟା ବହୁତ ବଢ଼ିଆ ଲାଗେ, ଟିକେ ନାଜାଲ ତା ଦେହରେ ଅଛି, ଟିକେ ପଡ଼ିଛି ତୋପାଏ ବିନ୍ଦୁଏ, ସେଟା ଆଉ ଟିକେ ଏକ୍ସ ଫ୍ୟାକ୍ଟର, ସେଟା ଅଧିକା ଟିକେ ତାକୁ ବୁଷ୍ଟ କରୁଛି। ଆଉ କୃଷ୍ଣାର ଟୋନାଲ କ୍ୱାଲିଟି ଏକଦମ ମୁଲାୟମ, ସ୍ମୁଥ ଅଛି, ଉଭୟ ବହୁତ ବଢ଼ିଆ ଗାଇଲେ, ଗୀତକୁ ଜଷ୍ଟିସ୍ ଦେଲେ, ଆଇ ଏମ୍ ହାପି। ବା ଯିଏ ସୃଷ୍ଟି କରିଛନ୍ତି ସିଏ ଖୁସି ହୋଇଯାଇଛନ୍ତି ଆପଣଙ୍କ ପରଫର୍ମାନ୍ସକୁ ନେଇକରି। କ'ଣ କହିବେ ଗୀତାପା ଉଭୟଙ୍କ ପରଫର୍ମାନ୍ସକୁ ନେଇକି? ମୁଁ ଖାଲି ଭାବୁଛି ସେମାନେ କେତେ ଭାଗ୍ୟବାନ କହିଲ, କିଭଳି ମଞ୍ଚ ଗୋଟେ ପାଇଛନ୍ତି ସିଦ୍ଧାର୍ଥ ଟିଭିର ମୁଁ ବି ନମିତା ଅଗ୍ରୱାଲ ହେବି, ଯେଉଁଥିରେ କି ତାଙ୍କର କଳାର ବିକଶିତ ହେଉଛି। ସତ୍ୟନା ସୀତାରାମ ଅଗ୍ରୱାଲ ଆଉ ନମିତା ଅଗ୍ରୱାଲ ଦୁଇ ଜଣ ଜଣ ମିଶିକିରି ମଞ୍ଚକୁ ମାନେ କେତେ କଷ୍ଟ କରିକି ସେ ଜିନିଷଟାକୁ ଷ୍ଟ୍ରଗଲ୍ କରିକି କରିଛନ୍ତି, ଆଉ ତା'ର ସୁଯୋଗ ନେଉଛନ୍ତି ଆମର ପ୍ରତିଭାମାନେ ଯେଉଁ ଏପଟେ ଅଛନ୍ତି ସବୁ। କେତେ ସୁନ୍ଦର ଭାଗ୍ୟ, ଆମ ସମୟରେ ସବୁ ନଥିଲା, ବେଳେବେଳେ ମୋର ଭାରି ଜେଲସି ମୁଁ ଫିଲ୍ କରେ ସତରେ, ମାନେ ଏଇଭଳିଆ ମଞ୍ଚ ନଥିଲା, ଆମକୁ କେହି ଶୁଣିବାକୁ ନଥିଲେ, ମା ଆମେ ନିଜେ ନିଜେ ଷ୍ଟ୍ରଗଲ୍ କରିକି, ତୁମମାନଙ୍କ ବେଳକୁ କେତେ ସୁନ୍ଦର ସବୁ ତୁମେମାନେ ଚାନ୍ସ ପାଉଛ। ନମିତା ମ୍ୟାଡ଼ାମ ନିଶ୍ଚିନ୍ତ ଖୁସି ହେବେ, ସୀତାରାମ ସାର୍ ମଧ୍ୟ ନିଶ୍ଚିନ୍ତ ଖୁସି ହେବେ ତୁମମାନଙ୍କୁ ଶୁଣିଲେ, ତୁମ ଗୀତ ବହୁତ ଭଲ ଲାଗିଲା ମୋତେ, ପାଖାପାଖି ତୁମ ଦୁଇ ଜଣଙ୍କର ଭଏସ୍ ଏକଦମ ପ୍ରାୟ ସମାନ ଥିଲା, ମୁଁ ବହୁତ ଏନ୍ଜୟ କଲି। ଅଲ୍ ଦ ଭେରି ବେଷ୍ଟ ଟୁ ବୋଥ୍ ଅଫ୍ ୟୁ। ଥ୍ୟାଙ୍କ ୟୁ, ବହୁତ ବହୁତ ଧନ୍ୟବାଦ। ଶ୍ରୀକାନ୍ତ ଗୌତମ ସାର୍, କ'ଣ କହିବେ ତ୍ରିଷ୍ଣା ଓ କୃଷ୍ଣା ଉଭୟଙ୍କର ପରଫର୍ମାନ୍ସକୁ ନେଇକି? ତ୍ରିଷ୍ଣା ଓ କୃଷ୍ଣା ଭିତରେ କୃଷ୍ଣଙ୍କ ଭଏସ୍ର ଟିମ୍ବରଟା ଏକଦମ ଅଲଗା, ଏବଂ ମୋତେ ଲାଗୁଛି ତାଙ୍କ ଭଏସ୍ର ଟିମ୍ବର ଯାହା ପ୍ରାୟ ମୁଁ ଯେତିକି ଶୁଣି ଆସୁଛି ତାଙ୍କର କ୍ଲାସିକାଲ ଗଜଲ ପାଇଁ ତା ଭଏସ୍ଟା ତ ବିଫିଟିଂ, କିନ୍ତୁ ଆମର ତ୍ରିଷ୍ଣା, ତ୍ରିଷ୍ଣାର ଭଏସ୍ଟା ଭଜନ ପାଇଁ ଆଉ ଆମର ଏଇ ଟିପିକାଲ ଗୀତ ପାଇଁ ଭଏସ୍ର ଟିମ୍ବର, ସେ କ'ଣ ହେଉଛି ଗୋଟେ ଗୋଟେ ଭଏସ୍ର ଟିମ୍ବର ନା, ସିଏ ଶବ୍ଦକୁ ଟାଣି ଆଣେ ଆଉ ଗୋଟେ ଗୋଟେ ଶବ୍ଦକୁ ସେ ନିଏ ନାହିଁ, ସେଟା କିଛି କରିହେବନି, ସେଟା ଗୋଟେ ଭଏସ୍ର ଇନବିଲ୍ଟ, ସେଠି ହ୍ୱାଟ୍ ଇଜ୍ ଆଇ ଆମ୍ ଫିଲିଂ କରିହେବ ନୁହେଁ ନା, କରିହେବ ତା ଉପରେ ନିର୍ଭର କରୁଛି, ସେ କରିବାର ଟେକ୍ନିକ୍ଟା ସେ ନିଜେ ନିଜେ ବାହାର କରିବ। ଏନିୱେ ମୋତେ ସେଇଥିପାଇଁ ଅଦୃଶ୍ୟ ସମୟ ଦୁଇ ଜଣଙ୍କ ସିଙ୍ଗିଂର ଷ୍ଟାଣ୍ଡାର୍ଡ ବହୁତ ହି ପାୱାରଫୁଲ, ଦୁଇ ଜଣଙ୍କ ସିଙ୍ଗ ରେଣ୍ଡରିଂ ବହୁତ ବଢ଼ିଆ, କିନ୍ତୁ ତା ଭିତରେ ବି ତୃଷ୍ଣାର ଗୀତ କ୍ଲିୟର
टिके अधिका मेलोडियस लागिला कानुकु शब्द गुडा सुभिला कृष्णार शब्द गुडाक टिके कम सुभिला दैट इज द डिफरेंस ओके थैंक यू सर एबे मार्क्स जानि नबा आरंभ करबा मनमत सर आपनको ठु आपन केते मार्क देबे तृष्णांको सेवेन सात थैंक यू सर बहुत बहुत धन्यवाद आउ केते मार्क आपन देबे कृष्णांको सात सेवेन थैंक यू बहुत बहुत धन्यवाद गीता पा आपन केते मार्क देबे तृष्णांको सेवेन सात आउ कृष्ण प्रिया को आपन केते मार्क देबे सात वाओ बहुत बढ़िया श्रीकांत गौतम सर आपण तृष्णा को केते मार्क देबे ओके डाण हाथ आसला तृष्णा को पाई आउ सीए मार्क होउची साते कृष्णा प्रिया आपन को पाई बा हाथ रे मार्क रहिची आउ सिकुनी भाईना केते मार्क देबे साते वाह बहुत बढ़िया मार्क्स आउ मार्क्स पाई आपन दीजन को बहुत बहुत अभिनंदन शेष पर्यंत अपेक्षा करिबा कौन घटिब अनुरोध करी निज निज स्थान को फेरी जीवा पाए सिद्धार्थ टीवी एबे समस्त डीटीएच रे उपलब्ध भरपूर मनोरंजन पाई टाटा प्ले चैनल नंबर 1757 एयरटेल डीटीएच चैनल नंबर 600 डिश टीवी चैनल नंबर 1311 सन डायरेक्ट चैनल नंबर 657 डीटूएच चैनल नंबर 1715 को आज ही विजिट करंतु ओडिसा रा समस्त केबल नेटवर्क रे मध्य सिद्धार्थ टीवी उपलब्ध आपणक टीवी परदारे सिद्धार्थ टीवी देखि पारु नथिले निज केबल किंबा डीटीएच ऑपरेटर को शीघ्र जोगाजोग करंतु